ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମେ ବନେଇବା ମିକ୍ସ ଭେଜ୍ର ରେସିପି, ଯାହାର ଟେଷ୍ଟ ପୁରା ମନ୍ଦିର ତରକାରୀ ଟେଷ୍ଟ ଭଳିଆ ପୁରା ଲାଗିବ। ଆଉ ୟାକୁ ଆମେ ବନେଇବା ବିନା ପିଆଜ ରସୁଣରେ। ଯଦି ମୋ ଚ୍ୟାନେଲକୁ କେହି ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତେବେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ତରକାରୀ ବନେଇବା ପାଇଁ ଏଠି ସବୁ ପରିବାକୁ କାଟି ନେଇଛି ଛୋଟ ଛୋଟ ପିସ୍ରେ। ଆଳୁ, ଗାଜର, ବିନ୍ସ, ପୋଟଳ, ବାଇଗଣ, ପପାୟା ସବୁକୁ କାଟି ନେଇଛି। ଆଉ ଏଥିରେ ମୁଁ ଦେବା ପାଇଁ ବୁଟ ଡାଲିକୁ ପାଣିରେ ପକାଇକି ରଖିଥିଲି, ତାକୁ ମୁଁ ନେଇ ନେଇଛି। ଆଉ ଏଠି ମସଲା ପାଇଁ ମୁଁ ଏଠି କିଛି କାଜୁ ଆଉ ଟିକେ ଅଦା, ଗୋଟେ ଟମାଟୋ, ଆଉ ଏଥିରେ ମୁଁ ଦେଇଦେଉଛି ଗୋଟା ଜିରା କିଛି ଆଉ ଦୁଇଟି କଞ୍ଚା ଲଙ୍କା। ଏହାର ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏହାର ଗୋଟେ ପେଷ୍ଟ ବନେଇ ନେଇଛି ମସଲା ପାଇଁ। ଏହାକୁ ମୁଁ ଗୋଟେ ବାଉଲକୁ କାଢ଼ି ନେଉଛି। ଏବେ ସବୁ ପରିବାକୁ ଆମେ ଭାଜି ନେବା। ଏଥିପାଇଁ ମୁଁ କଢ଼େଇରେ ତେଲ ଦେଇଦେଉଛି, ନର୍ମାଲି ତେଲ। ଆଉ ମୁଁ ଏବେ ଫୁଲକୋବିକୁ ଭାଜି ନେଉଛି। ଏମିତି ଭାବରେ ଆମେ ସବୁ ପରିବାକୁ ଭାଜି ନେବି। ଏବେ ଆମର ସବୁ ପରିବା ଭାଜି ହେଇଯାଇଛି, ସବୁକୁ ମୁଁ ପ୍ଲେଟ୍କୁ କାଢ଼ି ନେଇଛି। ଏବେ ମସଲା ପାଇଁ ମୁଁ କଢ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଲା ପରେ ମୁଁ ଦୁଇଟି ଶୁଖିଲା ଲଙ୍କା, ଗୋଟେ ତେଜପତ୍ର ଆଉ କିଛି ଗୋଟା ଗରମ ମସଲା ପକାଇ ନେଇଛି। ଆଉ ଏବେ ପକାଇ ନେବି ଗୋଟେ ଚାମଚ ପାଖାପାଖି ପଞ୍ଚ ଫୁଟଣ। ଏବେ ଏଥିରେ ପକାଇ ନେବି ଟିକେ ହେଙ୍ଗୁ। ହେଙ୍ଗୁ ପକାଇବା ଦ୍ୱାରା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଲାଗିଥାଏ। ଏବେ ମୁଁ ବାଟିକି ରଖିଥିବା ମସଲା ପେଷ୍ଟକୁ ଏଥିରେ ପକାଇ ନେବି ଆଉ ମସଲାକୁ ଟିକେ ତେଲରେ ଭଲ ଭାବରେ କଷି ନେବା। ଟିକେ ପାଣି ଦେଇକି ହାଲକା ଆଉ ଟିକେ କଷି ନେବା। ଏବେ ଏଥିରେ ପକାଇ ନେବି ହାଫ୍ ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଲଙ୍କା ପାଉଡ଼ର, ହାଫ୍ ଚାମଚ କରି ପାଉଡ଼ର ଆଉ ଘରେ ବନେଇକି ରଖିଥିବା ଗୋଟା ଗରମ ମସଲା ପାଉଡ଼ର ପକାଇ ନେଉଛି। ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମର ମସଲାରୁ ତେଲ ଛାଡ଼ି ଆସିଲାଣି। ଏଥିରେ ମୁଁ ମେଥି ପତ୍ର ଗୁଣ୍ଡ କରିକି ପକାଇ ନେଉଛି ଆଉ ଭାଜିକି ରଖିଥିବା ପରିବା ସବୁକୁ ଏଥିରେ ପକାଇ ନେବା। ମସଲା ସହିତ ଭଲ ଭାବରେ ପରିବାକୁ କଷି ନେବା। ଏଠି ମୁଁ ଟେଷ୍ଟ ପାଇଁ ଟିକେ ଚିନି ପକାଇ ନେବି। ଦେଖନ୍ତୁ, ମୁଁ ତରକାରୀ ଟେଷ୍ଟ ପାଇଁ ଏଥିରେ ମୁଁ ଟିକେ ଚିନି ପକାଇ ନେଉଛି ଆଉ ଚିନିକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆମେ ହାଲକା ହାଲକା କରିକି ପାଣି ଟିକେ ପକାଇ ନେବା ଗ୍ରେଭି ପାଇଁ। ଦେଖନ୍ତୁ, ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ ନେଉଛି। ମୁଁ ତ ପରିବାରେ ଲୁଣ ପକାଇଥିଲି, ଆଉ ଟିକେ ଟେଷ୍ଟ ପାଇଁ ଲୁଣ ପକାଇ ନେଇଛି। ଦେଖନ୍ତୁ, ଏବେ ଆମର ମିକ୍ସ ଭେଜ୍ ତରକାରୀ ପ୍ରସ୍ତୁତ ହେଇ ଆସିଲାଣି। ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିଦେବି ଆଉ ଟିକେ ଗରମ ମସଲା ପକାଇ ନେବି ଏଥିରେ। ବହୁତ ସୁନ୍ଦର ବାସ୍ନା ବି ଆସୁଛି, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ପୁରା ମନ୍ଦିର ଭଳିଆ ଟେଷ୍ଟ ଲାଗିବ। ଆପଣମାନେ ବି ଘରେ ନିଶ୍ଚୟ ବନେଇକି ଖାଆନ୍ତୁ। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲକୁ କାଢ଼ି ନେଉଛି। ବହୁତ ସୁନ୍ଦର ବାସ୍ନା ଆସୁଛି। ଏହାକୁ ଆପଣମାନେ ଭାତ, ରୁଟି ସହିତ ଖାଇପାରିବେ। ଦେଖନ୍ତୁ, ଆମର ମିକ୍ସ ଭେଜ୍